ଯେତେବେଳେ ସେ ତାଙ୍କର ପିତା ଦୀନବନ୍ଧୁ ଖୁଣ୍ଟିଆ ତାଙ୍କୁ ଯେ ଅପୁତ୍ରିକ ଥିଲେ बर ଦେଇଥିଲେ ଯେ ତମେ ଯାଅ ସକାଳୁ ଜଗନ୍ନାଥଙ୍କ ପାଖରେ ଯାହାକୁ ଦର୍ଶନ କରିବ ତାକୁ ତମେ ପୁଅ ଭାବରେ ପାଳନ କରିବ। ଏବଂ ଯେତେବେଳେ ଦୀନବନ୍ଧୁ ଖୁଣ୍ଟିଆ ଗଲେ ଜଗନ୍ନାଥଙ୍କ ପାଖକୁ ଦେଖିଲେ ଛୋଟିଆ ଛୁଆଟିଏ ଗରୁଡ଼ ସ୍ତମ୍ଭ ପଛରେ ଖେଳୁଛନ୍ତି, ଇଏ ତାକୁ ଆଣିବାକୁ ଯାଆନ୍ତେ, ସେ ଦିବ୍ୟ ଶିଶୁ ସେଠି ଗୁପ୍ତ ହୋଇଗଲେ। ଏବଂ ସେହି ଦିନଠାରୁ 10 ମାସ 10 ଦିବସ ଅନ୍ତରେ ମାଘ ଶୁକ୍ଳ ଏକାଦଶୀ ଜନ୍ମ ଲଭନ୍ତେ ପିତାମ ଦେଖନ୍ତେ ଅପୁତ୍ରିକ ଦୋଷ ଧ୍ୱଂସୀ। ମାଘ ଶୁକ୍ଳ ଏକାଦଶୀର ଆବିର୍ଭାବ ହେଲେ ଏବଂ ତାଙ୍କର ସାଧନ କ୍ଷେତ୍ର ଥିଲା ଏଇ ନେମାଳ ପଦ୍ମବନ ପୀଠ, ଜନ୍ମସ୍ଥାନ ତାଙ୍କର ତିଳକଣା ଏବଂ ତାଙ୍କର ଶେଷ ସମୟ ସେ ପରିବ୍ରାଜକ ଜୀବନ ଯାପନ କରୁଥିଲେ। ସାରା ଭାରତ ପରିକ୍ରମା କରିଛନ୍ତି ଏବଂ ଶେଷ ସମୟରେ ଏଇ ନେମାଳ ପଦ୍ମବନ ପୀଠରେ ସମାଧିସ୍ଥ। ଯେତେବେଳେ 5 ଜଣ ଯାକ ପୁରୀରେ ଏକାଠି ହେଉଥିଲେ ସେତେବେଳକାର ପଣ୍ଡା ପଢ଼ିଆର ମାନେ ମହାପୁରୁଷମାନଙ୍କୁ ଅତ୍ୟନ୍ତ ନିର୍ଯାତିତ କରୁଥିଲେ ଏବଂ ସେତେବେଳକାର ଗଜପତି ରାଜା ପ୍ରତାପ ରୁଦ୍ରଦେବ ଏ ପଞ୍ଚସଖାଙ୍କୁ ବିଭିନ୍ନ ପ୍ରକାର ପରୀକ୍ଷା ମଧ୍ୟ କରାଇଥିଲେ। ଏମାନଙ୍କର ଆଧ୍ୟାତ୍ମିକ ସାଧନାର କେତେ ଅଗ୍ରଗତି କରିଛନ୍ତି ତାହା ଜାଣିବା ପାଇଁ ମହାପୁରୁଷ ଅସ୍ତାନଙ୍କୁ ଶୂନ୍ୟ ଭଜନର ପରୀକ୍ଷା କରିବା ପାଇଁ ପୁରୀସ୍ଥିତ ଚକ୍ର ତୀର୍ଥ ନିକଟସ୍ଥ ବାଙ୍କି ମୁହାଣୀଠାରେ ବିରାଟ ପରିତ୍ୟକ୍ତ ବାମ୍ଫି ଉପରେ ପରୀକ୍ଷା ଦେବା ପାଇଁ କହିଲେ, ଏଇ ବାମ୍ଫି ଉପରେ ତୁମେ ଭଜନ କର। ଏବଂ ବାମ୍ଫି ଉପରେ ଯେତେବେଳେ ମହାପୁରୁଷ ତାଙ୍କ ନିର୍ବିକଳ୍ପ ସମାଧିସ୍ଥ ହେଲେ ସେତେବେଳକାର ରାଜା ପ୍ରତାପ ରୁଦ୍ରଦେବ ସେ ଜାଗାଟିକି ମହାପୁରୁଷ ସ୍ଥାନକୁ ଦାନ କରିଦେଲେ ଆଶ୍ରମ କରିବା ପାଇଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଗାଁ ଗହଳିରେ ଏହି ଭାବଧାରାକୁ ପ୍ରଚାର ପ୍ରସାର କରିବା ପାଇଁ 5 ଜଣଙ୍କୁ ବିଭିନ୍ନ ଜାଗାକୁ ସେମାନେ ଆସିଲେ ଏବଂ ମହାପୁରୁ ଜଗନ୍ନାଥଙ୍କ ପାଖରେ ଗୋଟେ ଆଜ୍ଞାମାଳ ଆସିଲା ଯେ ମାଳଟିକି ସ୍ଥାନ ଧରିକି ଯେଉଁ ପର୍ଯ୍ୟନ୍ତ ମାଳ ପଡ଼ିଯିବ ଯେଉଁଠି ସେଇଠି ସେ ଆଶ୍ରମ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ହେଲା। ଏବଂ ସେ ମାଳ ଧରି ଯେତେବେଳେ ଆସିଲେ ଏହି ପଦ୍ମବନ ପୀଠ ନେମାଳରେ ତାଙ୍କର ଫୁଲଟି ଖସି ପଡ଼ିଲା ପଦ୍ମମାଳଟି। ତେଣୁ ଏ ପୀଠକୁ ସେଥିପାଇଁ ପଦ୍ମବନ କୁହାଯାଏ ବା ନେମାଳ କୁହାଯାଏ। ମାଳ ନେଇକି ଆସିଥିବାରୁ ଜଗନ୍ନାଥଙ୍କ ପାଖରୁ ଏଇ ଜାଗାରେ ସେ ପଡ଼ି ରହିବାରୁ ଏ ଜାଗାଟି ନାମ ଥିଲା ନେମାଳ। ଅଚ୍ୟୁତ ଗୋଲକନାଥ